ମୋ ନାଁ ସରଳା ସ୍ୱାଇଁ, ବିଜୁ ମହିଳା ଜନତା ଦଳ ଷ୍ଟେଟ୍ର ଜେନେରାଲ ସେକ୍ରେଟେରୀ ଅଛି। ଆଉ ଯେହେତୁ ବିଜେଡ଼ି ପାର୍ଟିରେ ଅଛି, ଆଶା ତ ନିଶ୍ଚୟ ସମସ୍ତେ ଯିଏ ରାଜନୀତି କରନ୍ତି ତାଙ୍କର କିଛି କିଛି ଆଶା ବି ଥାଏ ଉଚ୍ଚକୁ ଉପରକୁ ଉପରକୁ ଉଠିବା। ମୋର ବି ଲକ୍ଷ୍ୟ ରହିଛି ମୁଁ କେମିତି ଟିକେଟ୍ ପାଇବି ଆଗାମୀ ଦିନରେ, ଆଉ କିଛି ଉଚ୍ଚ ପଦପଦବୀ ପାଇପାରିବି, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟରେ ବି। ମ୍ୟାଡ଼ାମ୍, ରାଜନୀତିକ କାର୍ଯ୍ୟକଳାପ ଛାଡ଼ି ଆପଣ କିଭଳି ସୋସିଆଲ ସଂଗଠନ ସହିତ ଜଡ଼ିତ ଅଛନ୍ତି ବା କ'ଣ ଲୋକଙ୍କ ପାଇଁ? ସୋସିଆଲ ସର୍ଭିସ୍ କରିବା ବହୁତ ଭଲ ପାଏ, କାରଣ ନିଜ କାମ କରିବା ସହିତ ବାହାର ଲୋକଙ୍କର କାମ କରିବାକୁ, ଯେଉଁମାନେ ତାଙ୍କ ନିଜ ପାଇଁ କିଛି କରିପାରୁନାହାନ୍ତି ବା ତଳ ସ୍ତରରେ ରହିଯାଉଛନ୍ତି ତାଙ୍କୁ ଉପରକୁ ଉଠାଇବା ମୋର ଲକ୍ଷ୍ୟ। ମୁଁ ଲୋକଙ୍କ ପାଇଁ ଅଧିକ କାମ କରିପାରିଲେ ଏଇ ପ୍ଲାଟଫର୍ମରେ ହିଁ ମୁଁ ବହୁତ ଖୁସି ନିଜକୁ ଅନୁଭବ। ଆପଣ ବର୍ତ୍ତମାନ 2003ରୁ ବିଜେଡ଼ି ସହିତ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଟିକେଟ୍ ପାଇନାହାନ୍ତି, ଆପଣଙ୍କୁ ଲାଗୁଛି ବିଜେଡ଼ି ସହିତ ରହିକି ଆପଣଙ୍କ ରାଜନୈତିକ କ୍ୟାରିୟର୍ର ଗୋଟେ ଉତ୍ଥାନ ଆସିପାରିବ ବୋଲି? ଯେହେତୁ ଗୋଟେ ପ୍ଲାଟଫର୍ମରେ ଅଛି, ଲକ୍ଷ୍ୟ ତ ଅଛି ଭଲ କାମ କରିବି, କିମ୍ବା ମୋତେ ଦଳ କୌଣସି ଆଗାମୀ ଦିନରେ ମୁଁ ମୋର ଅଧିକ ଏକ୍ସପିରିଏନ୍ସ ଆସିଗଲେ ମୋତେ ଟିକେଟ୍ ଦେବେ, ମୁଁ କାମ କରିପାରିବି ବୋଲି ଆଶା ରଖିଛି, ନିଶ୍ଚୟ କରିପାରିବି ବୋଲି ମୋର ଆଶା। ଧନ୍ୟବାଦ।